ଅଭିଯୁକ୍ତ ସମ୍ବଲପୁର ଜିଲ୍ଲାରେ ସେ ବହୁ ଦିନରୁ ସିଟିଜେନ୍ ଆୱାର୍ଡ଼ର ସ୍ୱୀକୃତି ଲାଭ କରିସାରିଛନ୍ତି। ମସିହାରୁ ପଞ୍ଚାନବେ ମସିହା ତ ମୋତେ ମିଶାଇକରି ମେଟର୍ନିଟି ହସ୍ପିଟାଲରେ ଯେତେ ଛୁଆ ଜନ୍ମ ହୋଇଛନ୍ତି ସମସ୍ତେ ତାଙ୍କ ଜରିଆରେ ହିଁ ଏବଂ ସେ ଯଥାର୍ଥରେ ଓଡ଼ିଶାର ନାଗରିକ କାହିଁକି ତାଙ୍କର ବାପା ଡକ୍ଟର ଗଙ୍ଗାଭୂଷଣ ପଣ୍ଡା ସେ ତ ହଁ ସେ ଜଣେ ଭେଟେନାରୀ ସର୍ଜନ ଥିଲେ ଏବଂ ଓଡ଼ିଶା ସବୁଆଡ଼େ ବୁଲିଥିଲେ। ସେଥିଲାଗି ଡକ୍ଟର ନାରାୟଣୀ ପଣ୍ଡା ବି ତାଙ୍କର ପାଖ ଓଡ଼ିଶା ଏଇ ତିନିଟା ରାଜ୍ୟର ଡିଭିଜନ ଅଛେ ଉତ୍ତରାଞ୍ଚଳ ଦକ୍ଷିଣାଞ୍ଚଳ ଓ କେନ୍ଦ୍ରାଞ୍ଚଳ ତିନି ଡିଭିଜନରେ ତାଙ୍କର ପାଠ ପଢ଼ିଛନ୍ତି। ତାଙ୍କର ପ୍ରାଥମିକ ଶିକ୍ଷା